ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ସକାଳୁ ସକାଳୁ ପଖାଳ ଟିକେ ନ ଖାଇଲେ ମନ ଭଲ ଲାଗେ ନା। ତେଣୁ ପଖାଳ ପାଇଁ କିଛି ଶାଗ ସବଜି ବା କିଛି ପରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଜି କ'ଣ କରିଛି ନା, ଏବେ ତ ପରିବା ଆକାଶ ଛୁଆଁ ରେଟ୍, ତଥାପି ପରିବା ଆମକୁ ଖାଇବା ପାଇଁ ପଡ଼ିବ। ପରିବା ନ ଖାଇଲେ ଆଉ କେମିତି ଶରୀରକୁ ଆମକୁ ସବୁ ପ୍ରକାର ଭିଟାମିନ୍ ମିଳିବନି। ଆଉ ତେଣୁ ଆମେ ଆଜି ପରିବାର ଗୋଟା ରେସିପି କରିବା। ତାହା ହେଉଛି ପୋଟଳ, ଆଉ ତା ପାଇଁ ହେଉଛି ପୋଟଳ ବେସର ଗୋଟି ଭଜା। ହେଲା, ପୋଟଳ ପୁର ଦିଆ ବେସର ଗୋଟି ଭଜା। ଏଠି ଦେଖନ୍ତୁ, ମୁଁ 8-10ଟି ପୋଟଳକୁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ଆଉ ତା ପାଇଁ ଯେଉଁ ବେସରଟା ତିଆରି କରିବି, ତାହା ହେଉଛି କିଛି ରସୁଣ ଆଉ ସୋରିଷ, ଜିରା, ଲଙ୍କା। ପ୍ରଥମେ ଆମେ କ'ଣ କରିବା ନା, ଆମେ ପୋଟଳକୁ ପ୍ରଥମେ ଚୋପା ଛଡ଼େଇ କାଟି ନେବା। ଚୋପା ଟିକେ ଛଡ଼େଇଲେ କ'ଣ ହେବ ନା, ଯେହେତୁ ଏଇଟା କଞ୍ଚା ଭଜା ହେବ, ତେଣୁ ସେ ଟିକେ ପୋଟଳଟା ଟିକେ ମୋଟାଳିଆ। ଚୋପା ଛଡ଼େଇ ଦେଲେ ପୁରା ନରମ ହେଇଯିବ ଆଉ ଭଲ ଲାଗିବ ବି ଖାଇବା ପାଇଁ, ଆଉ ଶୀଘ୍ର ସିଝିଯିବ, ଭଲସେ ଜରିବ। ଯଦି ଏଇ ଚୋପାଟା ଦେଖନ୍ତୁ, ତା ଚୋପାଟା ଯଦି ରଖିବେ, ତାହେଲେ ଭଲସେ ଜରିବନି ଟିକେ। ତେଣୁ ଚୋପାଟା ଛଡ଼େଇବା ନିହାତି ଆବଶ୍ୟକ ଗୋଟି ଭଜାରେ। ଏମିତି ତାକୁ ଏମିତି ଦୁଇ ଫାଳ କରି କାଟିଦେବେ, ଏମିତି କାଟିଦେବେ। ଏମିତି କାଟି ଦେଇକିରି ରଖିବେ। ଏବେ ମୋର ସବୁ ପୋଟଳ କଟା ସରିଯାଇଛି। ଏବେ ଚାଲନ୍ତୁ, ବେସର ବାଟିକି ଆମେ ପୁର ଦେବା। ଏବେ ମୁଁ ମସଲା ବାଟି ଆଣିଛି। ଆମେ ପୋଟଳ ଦେହରେ ସବୁ ଦେଇଦେବା ବେସର। ଏମିତି ସବୁ ବେସର ଦେଇଦେବା। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଦେଇଦେବା ଏଇ ବେସର ଦିଆ ଗୋଟି ପୋଟଳ। ଏମିତି ଦେଇଦେବେ ସବୁ। ଯେହେତୁ ଏଇଟା କଞ୍ଚା ଭଜା ହେଉଛି, ଏଟା ଟିକେ ଘୋଡ଼େଇବା ପାଇଁ ପଡ଼ିବ। ଯେଉଁମାନେ ସିଝେଇକି ଭାଜନ୍ତି, ସିଝେଇ ଭାଜି ତା'ର ଟେଷ୍ଟ ଟିକେ ଭଲ ରୁହେନି। ତେଣୁ ମୁଁ କଞ୍ଚା ଭାଜିବାକୁ ଭଲ ପାଏ। ତାକୁ ଆମେ ଏବେ କଭର କରିଦେବା 10 ମିନିଟ୍ ପାଇଁ। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼ ଆମର ଟୋଟାଲ ହେଇଯାଇଛି। ଆମେ ତାକୁ ଆଉ ଗୋଟେ ସାଇଡ଼ ପଲଟେଇ ଦେବା। କେତେ ସୁନ୍ଦର ଭାବେ ହେଇଯାଇଛି। ଏମିତି ବନେଇ ଖାଇବେ। ଏବେ ତ ପୋଟଳ ବେଶୀ ରେଟ୍ ନାହିଁ। ଅମଳ ଅପେକ୍ଷା ଏବେ ଟିକେ ରେଟ୍ କମି ଆସିଲାଣି। ଆଉ ଏ ବର୍ଷା ଦିନେ ପୋଟଳ ଗୋଟି ଭଜାର ଟେଷ୍ଟ ପୁରା ଅଲଗା ପ୍ରକାର। ମାନେ ଯାହା ଘରେ ଭଜା ହେଉଥିବ, ପୁରା ସାଇ ସାରା ବାସ୍ନା ହେଉଥିବ। ତାର ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍। ଏଇ ବର୍ଷା ଦିନେ ଗୋଟି ଭଜାର ଟେଷ୍ଟ ଅଲଗା ପ୍ରକାର। ମୋର ଗୋଟେ ଏତିକିବେଳେ ଗୋଟେ ମୋର ମନେ ପଡ଼େ ଗୋଟେ ବଢ଼ିଆ କଥା। ମୋ ଶାଶୁ ଘରକୁ ମୁଁ ନୂଆ ନୂଆ ବୋହୂ ହେଇ ଯାଇଥାଏ। ଅଳ୍ପ ଦିନ ପରେ ଚାଷ କାମ ଆରମ୍ଭ ହେଲା। ସେତେବେଳେ କିଛି ମାନେ ଲୋକ ଆସିକିରି ତାଙ୍କ ଘରେ ଚାଷ କାମରେ କରନ୍ତି, ଯେଉଁକୁ ମାନେ କହନ୍ତି କ'ଣ, ମାନେ ମଜୁରିଆ, ମଜୁରିଆ ନା ମୂଲିଆ, କ'ଣ କ'ଣ ମଜୁରିଆ କହନ୍ତି। ସେ ତାଙ୍କ ଭିତରୁ ଗୋଟେ ଲୋକ ସବୁ ଭାଇ କହିଲା, ସେଦିନ ଆମର ହେଇଥିଲା ଭର୍ତ୍ତା, ଡାଲମା ଆଉ ଗୋଟେ ମିଶାମିଶି ତରକାରୀ। କହିଲା, ଏସବୁ କାହିଁ କଲ? ଆଉ ଡାଲମା, ଜହ୍ନି, ଭେଣ୍ଡି, ପୋଟଳ ସବୁ ଗୋଟା ଭାଜି ଦେଲନି ମସଲା ଦେଇ? ସେ କଥା ମୋର ଆଜି ବି ମନେ ଅଛି। ତାର ଟେଷ୍ଟ, ମାନେ ଡାଲମା ସାଙ୍ଗରେ ଏତେ ଟେଷ୍ଟ ଇଏ, କହିଲେ ସରିବନି। ଆପଣମାନେ ଖାଇବେ। ଆମେ ଏବେ ଆଉ ଥରେ କଭର ଦେଇଦେବା ଆଉ ଗୋଟା ପଟ ସିଝିବା ପାଇଁ। କଭର ଖୋଲି ଦେଖିକି ପୁଣି ତାକୁ ଟିକେ ଯେଉଁ ସାଇଡ଼ ସବୁ କଞ୍ଚାଳିଆ ଥିବ, ସେଇ ସାଇଡ଼ ପୁଣି ଆମେ ତାକୁ ଲେଉଟେଇକିରି ପ୍ୟାନ୍ ସହିତ ସଂଯୋଗ କରି ରଖିବା। ଏମିତି ଯେ ଦୁଇ ସାଇଡ଼ ହେଇଛି, ଆକୁ ଟିକେ ପୁଣି ଆଉ ଗୋଟେ ସାଇଡ଼ରେ ରଖିଦେବା। ଏମିତି ହେଲେ ତାର ଚାରି ସାଇଡ଼ ଯାକ, ସବୁ ସାଇଡ଼ ଯାକ ଭଲସେ ଭାଜି ହେବ, ସିଝିଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ବେସର ଦିଆ ପୋଟଳ ଗୋଟି ଭଜା ଏବେ ଅଲରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, ମୋର ସବୁ ପାଖ କେମିତି କେତେ ସୁନ୍ଦର ଭାବେ, ଦେଖନ୍ତୁ, ମୁଁ ଦେଖାଉଛି ଆପଣ ଭଲସେ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଆପଣ ଏମିତି ଭାଜିବେ, ନହେଲେ ଗୋଟା ପଟ କଞ୍ଚା, ଗୋଟା ପଟ ସିଝା, ଏମିତି ହେଲେ ତାର ଟେଷ୍ଟ ଭଲ ହେବନି। ଆଉ ସବୁବେଳେ ଟିକେ ଘୋଡ଼େଇ ଘୋଡ଼େଇ ଆଉ କଞ୍ଚା ଭାଜିବେ, ସିଝେଇବେନି, ପୋଟଳଟା ସିଝେଇବେନି। ଏବେ ଆମେ କାଢ଼ିଦେବା। ହେଇଗଲା ଆମର ଦିଆ ପୋଟଳ ଗୋଟି ଭଜା। ଦେଖନ୍ତୁ, ଏବେ ହେଇଯାଇଛି ଆମର ପୋଟଳ ବେସର ଦିଆ ଗୋଟି ଭଜା। ମୁଁ ଯେମିତି କହିଲି, ଯେମିତି ପ୍ରଣାଳୀ ଦେଖେଇଲି, ଆପଣ ଠିକ୍ ସେଇ ସଠିକ୍ ପ୍ରଣାଳୀରେ କରିବେ। ଏବେ ମୋର ଭାରି ଇଚ୍ଛା ହେଉଛି ୟାକୁ ଖାଇବା ପାଇଁ। ମୁଁ ଇଏ ପୁରା ମୋ ଆଈର ଷ୍ଟାଇଲ୍, ମୋ ମାମୁଁ ଘର ଆଈର ଷ୍ଟାଇଲ୍, ପୁରା ସେଇ ଷ୍ଟାଇଲ୍ରେ ମୁଁ ଆଜି ଆପଣଙ୍କୁ ବନେଇଲି। ଆଉ ଆପଣମାନେ ଏମିତି ବନେଇ ଖାଇବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କି ଭୁଲିବେନି। ସବୁ ମା ମଙ୍ଗଳାଙ୍କ ପାଖରେ ସମସ୍ତଙ୍କର ଶୁଭକାମନା ମନାସି ମୁଁ ରହୁଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।